ଭାରତର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଅର୍ଥାତ୍ ୟୁପିଆଇ ସିଷ୍ଟମକୁ ସାରା ବିଶ୍ୱ ଆଗ୍ରହୀ। ସିଙ୍ଗାପୁର, ୟୁଏଇ, ନେପାଳ, ଭୁଟାନ, ଫ୍ରାନ୍ସ ଏବଂ ଶ୍ରୀଲଙ୍କା ପରି ଦେଶଗୁଡ଼ିକ ୟୁପିଆଇ ପେମେଣ୍ଟ ଆପଣାଇ ସାରିଛନ୍ତି। ବର୍ତ୍ତମାନ ଜର୍ମାନୀର ଡିଜିଟାଲ ଏବଂ ପରିବହନ ମନ୍ତ୍ରୀ ୱୋଲକର ୱିସିଂ ମଧ୍ୟ ଭାରତର ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାକୁ ୟୁପିଆଇର ଜଣେ ବଡ଼ ପ୍ରଶଂସକ ପାଲଟି ଯାଇଛନ୍ତି। ଏତେ ସହଜରେ ପେମେଣ୍ଟ ହୋଇପାରୁଥିବା ଦେଖି ସେ ଖୁସି ହୋଇଯାଇଛନ୍ତି। ଭାରତର ଜର୍ମାନ ଦୂତାବାସରେ ସେ ଡିଜିଟାଲ ଭିତ୍ତିଭୂମିକୁ ପ୍ରଶଂସା କରିବା ସହିତ ଏହାକୁ ଭାରତର ସଫଳତାର କାହାଣୀ ବୋଲି କହିଛନ୍ତି। ଏନେଇ ଜର୍ମାନ ଦୂତାବାସ ପକ୍ଷରୁ ଏକ ପୋଷ୍ଟ କରାଯାଇଛି। ମନ୍ତ୍ରୀ ୱୋଲକର ୱିସିଂ ରାସ୍ତାରୁ ପନିପରିବା କିଣୁଥିବା ତଥା ୟୁପିଆଇରେ ପେମେଣ୍ଟ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏତେ ସହଜରେ ପେମେଣ୍ଟ ହେଉଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।